ସନ୍ଧ୍ୟା ବାବୁ ଘରେ ଅଛନ୍ତି କି? ଅଛନ୍ତି ଭିତରକୁ ଆସ। ମତେ ଲାଗୁନି ତମେ ଆକୁ ପାଠ ପଢେଇ ପାରିବ। କଣ ପାଇଁ ଭାଇ, ମୁଁ ବହୁତ ପିଲାଙ୍କୁ ପାଠ ପଢେଇଛି, ଆପଣ ଚିନ୍ତା କରନ୍ତୁନି। ପିଲାମାନଙ୍କୁ ପାଠ ପଢେଇଥିବ, ପଶୁ ମାନଙ୍କୁ ନୁହଁ। ଏଟା ଗୋଟେ ପଶୁ। ଇଏ ତ କହିବା କଥା। କଣ କହିବା କଥା? ଏଟା ସତରେ ପଶୁଟା। ପିଲା ଯେବେ ସ୍କୁଲ ଆସନ୍ତି କେତେ ଖୁସି ଲାଗେ। ଏ ମହାଶୟ ଯେବେ ଆସିବେ ଚପଲ ଗୋଡକୁ ନାଳରେ ବୁଡେଇ ବୁଡେଇ ଆସିବେ। ଆଉ ଯଦି ବର୍ଷା ହେଇଗଲା କଥା ଶେଷ। ଦେଖୁଛ କେତେ ଶାନ୍ତଶିଷ୍ଟ ଭାବରେ ବସିଛି। ଏବେ 6ଟା ଟିଚରକୁ ଭଗେଇ ସାରିଲାଣି। 7 ନମ୍ବର ହିମ୍ମତ ଅଛି ତ ପଢାଅ। ଲାଗୁଛି ଭାଇ ମତେ ତମେ ଲୁଲୁ ଭାବିଛ। ଗାଁ ମୁଣ୍ଡରେ ଗୋଟେ ଘର ଅଛି, ତୁ ବାବୁ ସେଇଠି ନେଇଛୁ ମତେ। ମୁଁ କଣ କହିବି ଭାଇ, ସେ ପିଲା ଆମ କାହା କଥା ଶୁଣିବାର ନାହିଁ, କେବଳ ଆମ ପିଲାଙ୍କ କଥା ଶୁଣିବାର ଅଛି। ଆମେ କହିବା କେତେ ପଇସା ନେବ? ତମେ ତ ଆମ ଲୋକ, ଦେଇଦବ। କଣ ଆମ ଲୋକ? ରିଲେସନ କିଛି ନାହିଁ। କେବେ ତମ ଲୋକ ହେଇଗଲୁ ଆମେ? କେବେ ତମ ଲୋକ ହେଇଗଲୁ ଆମେ? ସିରିୟସ୍ କଥାବାର୍ତ୍ତା ହଉଛି, ତମେ ସବୁବେଳେ ହଉଛ, ସବୁବେଳେ ହସ ବାହାରୁଛି। କହିଲ କେତେ ଟଙ୍କା ନବ? 2000 ଟଙ୍କା ଦେଇଦେବେ। ଦେଖ ପିଲା ଯଦି ଠିକ ସେ ପାଠ ପଢିବ 10 ଟଙ୍କା ପ୍ରତି ମାସ ଅଧିକା ଦେବେ। ଆଚ୍ଛା ଭାବିଛି କିଛି କହୁନାହାନ୍ତି, କଣ ଗୁଙ୍ଗା କି? ଭଳିଆ ଲୋକ ତମେ? ଚୁପଚାପ ରହିଲେ ତମେ ତ ଗୁଙ୍ଗା କହିବ। କି ଭଳିଆ ଲୋକ ତମେ? ହଉ ଛାଡ, ଭାବିଛୁ ଛାଡ, ମତେ କୁହ ଆକୁ ଠିକ ସେ ପଢେଇବ ତ? ଆପଣ ଚିନ୍ତା କରନ୍ତୁନି। ଆଚ୍ଛା କହିଲ ତମର କ୍ୱାଲିଫିକେସନ କଣ? କ୍ୱାଲିଫିକେସନ ଅଙ୍କଲ କ୍ୱାଲିଫିକେସନ। ତମେ କେତେ ପାଠ ପଢିଛ? ମୁଁ BA ସରିଛି, ପୂର୍ବରୁ ବି ସବୁ ପଢି ଦେଇଛି। କେତେ ପାସ୍ କରିଛ କେତେ କୁହ? ପାସ୍ କରିଛ? ପ୍ରଥମରେ ଥରେ ରହିଯାଇଥିଲି, ତାପରେ ଗାଡି ଚାଲି। ଆଚ୍ଛା ଠିକ ଅଛି, ତମେ ପଢେଇବ ତ? ଭାବିଛି ଟିକେ ପାଣି ମିଳିବ କି? ଅଙ୍କଲ ମୁଁ ନେଇ ଆସୁଛି। ଦେଖ କେତେ ସୁନ୍ଦର ପିଲା, ତମେ କହୁଛ କି ବଦମାସ। ଦେଖିଲ ଏତେ ସୁନ୍ଦର ପିଲା, ତମେ ତାକୁ ବଦମାସ ଆଉ ଜାନୁଆର କହୁଛ। ଅଙ୍କଲ ପାଣି ନିଅ। ତାକୁ ବଦମାସ ଆଉ ଜାନୁଆର କହୁଛ। ଅଙ୍କଲ ପାଣି ନିଅ।